ଏ ଜୀବନ ଆଉ କେତେ ଦେବୁ କଷଣ, ପରିଣତ ବୟସରେ ବି ଏତେ ଦୁଃଖ। ଆଖିର ଲୁହକୁ ଓଠରେ ଚାପି ସବୁ କଷ୍ଟ ସହିଯାଉଛି ସୁଦର୍ଶନା ମାଉସୀ। ବୟସ ପାଖାପାଖି 77 ଛୁଇଁଲାଣି, ଦେହରୁ ବଳ ବୟସ ଗଲାଣି। ସଳଖୁନି ଅଣ୍ଟା, ଗୁରୁଣ୍ଡି ଗୁରୁଣ୍ଡି ଯାଉଛି ପାଦ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଜୀବନରେ ସେ ଏକା ପଡ଼ିଯାଇଛନ୍ତି। ସନ୍ତାନ କହିଲେ ଦୁଇ ଝିଅ, ବିବାହ ପରେ ସବୁ ସମ୍ପତ୍ତି ନିଜ ନାଁରେ ଲେଖାଇ ନେଇଛନ୍ତି, ହେଲେ ବୃଦ୍ଧ ମାଆକୁ ଏମିତି ଯନ୍ତ୍ରଣାରେ ଛାଡ଼ି ଦେଇଛନ୍ତି। ନା ଦିନେ ଦେଖିବାକୁ ଆସୁଛନ୍ତି, ନା ଦିନେ ପଚାରୁଛନ୍ତି ମା ତୁ କେମିତି ଅଛୁ। ଭାଗ୍ୟକୁ ଆଦରି ଏହି ଅନ୍ଧାର ଘରେ ପଡ଼ି ରହିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଭେଙ୍କଟରାୟପଲ୍ଲୀ ଗାଁର ସୁଦର୍ଶନା ପାଣିଗ୍ରାହୀ। ଏହି ବୟସରେ ଓଳିଏ ରୋଷେଇ କଲେ ପୋଚ ଭାତ ଖାଇ ଚଳେ ଆଉ 5 ଦିନ। ରିନା ପଣ୍ଡା, ପ୍ରମୋଦ ପଣ୍ଡା ଆଉ ପିଣ୍ଟୁ ପିଣ୍ଟୁ ପୁଅ, ସାନ ପୁଅ, ବଡ଼ ପୁଅ ପିଣ୍ଟୁ, ସାନ ପୁଅ ମିଣ୍ଟୁ, ଏତା ସବୁ ରଖିଛନ୍ତି। ନାତୁଣୀ ଗୋଟେ ଅଛି, ନାତୁଣୀ ଘଇତାର ଗଲା, ଗୋଟେ ଥର ଗଲି ରହିବେଲି ଯେ ସେ ନାତୁଣୀ ବେଲା ଏଇଠି ଏକା ରହିବ କାଣେ, ନାନୀ ହେରୁ ଯାଉନ, ନାନୀ ହେରୁ ଯାଉନ, ମୁଁ ନାନୀ ହେରୁ କାନ୍ଦି ହେଲ, ନାନୀ ହେର କିସ ନେଇଯାଇଥିଲ, ତମେ ତ ପୁଅ ହେଲ, ତୋ ଭାଇ ତ ପୁଅ ହେଲା, ତୋତେ ସବୁ ରଖିଲ ତମେ, ନାନୀ ହେରୁ କାନ୍ଦି ସେଟା ରଖେନି, ଖିଙ୍କିରା ମିଙ୍କିରା କରିକି ନାନୀ ହେରୁ ନଗଲେ ତମ ଘରକୁ ଜହରି, ତମ ଘରକୁ ଜହରି ବୋଲି ଝିକୁଛି ଖୁଚି ଆଣି ଛାଡ଼ିଦେଲା, ଛାଡ଼ିଦେଲା 4 ବର୍ଷ ହେଲା ମୁଁ ପଡ଼ିଛି ଏଇଠି। ସବୁ ତ ସମ୍ପତ୍ତି ଇଏ ରଖିଲା, ତାକୁ ତ ଯେଉଁ ଭାଗ ନେଇଛନ୍ତି 40,000, ସିଏ 40,000, ଇଏ 40,000, ଆଉ କାନର ଏ ଝିକା ଗୋଟେ ଗୋଟେ ଆଉ ଖାସ 5 ଲକ୍ଷ ନେଇଛନ୍ତି। ସେ ତ ଭାଗ ନେଇଛି ରଖୁନି, ଯିଏ ଭାଗ ନେଇଛି ରଖୁନି, ତୁ ତ ନେଲୁ ସିଏ ତ ନେଲା ଭାଗ, ଆଉ ତୋ ସମ୍ପତ୍ତି ଯାକ ମୋର 7 ଲକ୍ଷ ଟଙ୍କା, ସୁନା 4 ତୋଳା, 5 ତୋଳା ସବୁ ତୁ ରଖିଛୁ, ଆଉ ସେ ଭାଗ ନେଲା, ସେଟା ଭାଗ ନେଲା ଯେ ସେଟା କିଛି କାଣି ରଖିବ। ମାସକୁ ଥରେ କେବଳ ବାର୍ଦ୍ଧକ୍ୟ ଭତ୍ତା, ତା ଛଡ଼ା ଆଉ କୌଣସି ସରକାରୀ ସୁବିଧା ନାହିଁ ଏ ମାଉସୀଙ୍କ ପାଇଁ। ଜିଲ୍ଲା ପ୍ରଶାସନ ସୁଦର୍ଶନାଙ୍କ ପ୍ରତି ଦୃଷ୍ଟି ଦେଇ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କେମିତି ଚାଲୁଛି ହେଲେ ବୁଢ଼ୀ ତ କେତେ ବାପା ତ କାଳି କେତେ ବର୍ଷ, ପ୍ରାୟ ବହୁତ ବର୍ଷ ହେଇଯିବ ବୁଝିଲେ, ଆଉ କିଏ ତ ପଚାରୁନାହାନ୍ତି, ଝିଅ ଜଇନ୍ ସବୁ ଅଛନ୍ତି ପାଖରେ, କିଏ ଆଉନାହାନ୍ତି ପଚାରୁନାହାନ୍ତି, କାହିଁକି ପଚାରେ କ'ଣ ତାଙ୍କ ଘର ପରିବାର ଆମେ ଜାଣିଛୁ ନା କ'ଣ, ଆମେ ନା କିଏ ଆସୁନାହାନ୍ତି ପଚାରୁନାହାନ୍ତି, ଯିଏ ଆଉଛି ଦେଖାନି ତାଙ୍କୁ ଆ ଜାଣ, ଆଉ ଆମେ ଜାଣିଛୁ ନା କ'ଣ ଘର ପରିବାର ରୋଷେଇ ହେଲେ ଏମିତି କ'ଣ ରୋଷେଇ କରୁନାହାନ୍ତି, ଗୋଟେ ଦିନ ଯାଇ ଗଲେ 2 ଦିନ ରହି ଖାଉଛି ନା ତାଙ୍କୁ ଆ ଜାଣ ବୁଝିଲେ, ରୋଷେଇ କରୁଛି ଆଜି ରାନ୍ଧିଲେ 2 ଦିନ ଭୋକେ ରହୁଛନ୍ତି, ହଁ ବାସିଆ ଖାଇ ହେଉଛି କ'ଣ ଡେଲି ରାନ୍ଧିକି କ'ଣ ଖାଇପାରିବି ବର୍ଷା ବର୍ଷୀ ଧରିବି। ବିଭିନ୍ନ ସମୟରେ ପୁଅମାନେ ମାଆଙ୍କୁ ନିର୍ଯାତନା ଦେବାର ଚିତ୍ର ଦେଖିବାକୁ ମିଳିଥାଏ, କିନ୍ତୁ ଏଠି ଝିଅ ସମ୍ପତ୍ତି ମିଳିଗଲା ପରେ ନିଜ ଜନ୍ମକଲା ମାଆକୁ ପର କରିଦେଇଛି। ସୁଦର୍ଶନା ମାଉସୀଙ୍କ ଅବସ୍ଥା ଦେଖିଲା ପରେ ମନରେ ଗୋଟିଏ କଥା ଆସୁଛି, ଏମିତି ଛୁଆ ଭଗବାନ କୋଉ ମାଆଙ୍କୁ ନ ଦିଅନ୍ତୁ। ସମ୍ପତ୍ତି ପାଇଁ ପର ହୋଇଗଲା ଜନ୍ମିତ ମା, ନିଜର ଝିଅର ପୁଅ ଅର୍ଥାତ୍ ନାତିଙ୍କୁ ନିଜର ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିବା ବେଳେ ଆଜି ନାତି ଝିଅ ସମସ୍ତେ ନିଜ ମାଆଙ୍କୁ ପର କରିଦେଇଛନ୍ତି। ତେବେ ସରକାର ଏହା ଉପରେ କେବେ ଦୃଷ୍ଟି ଦେଉଛନ୍ତି ଏବଂ ଏହି ବୃଦ୍ଧାଙ୍କୁ କେବେ ସହାୟତା କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ଗଞ୍ଜାମ ଆସିକାରୁ ପ୍ରପ୍ରଣା ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।